ଆପଣ ଯେଉଁ କହିଲେ ଯେ ବାପ ମା, କିନ୍ତୁ ମୋ ପିଲାକୁ ଯେତେବେଳେ 8 ବର୍ଷ ହେଇଥିଲା ତା ବାପ ଛାଡ଼ି ଦେଇ ଚାଲି ଯାଇଥିଲା। ଓହୋ, ବାପା ବି ନାହାନ୍ତି ତାଙ୍କର? ନା। ତେଣୁ ମୁଁ ମୋ ଛୋଟ ଛୋଟ ପିଲାଙ୍କୁ ବହୁତ କଷ୍ଟରେ ମୁଁ ମଣିଷ କରିଛି ବାପା। ଆଚ୍ଛା। ମୁଁ ମୋ ପିଲାଙ୍କ ପାଇଁ ଗୋରୁ ପାଳିଛି, ବରଙ୍କର ବି ମୁଣ୍ଡ ବି ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଅରଡ଼ାସାହି ଗ୍ରାମ ବଗଡ଼ା ପଞ୍ଚାୟତର ଆଜି ଏଇ ମା ଏଇ ପିଲାଟିର କାହାଣୀ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଓଡ଼ିଆ ଟିଭି 5205ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣ ଦେଖି ସାରିଲେଣି, ବର୍ତ୍ତମାନ ଏଠି ଏଇ ଯେଉଁ ମାଟି କାନ୍ଦୁଛି, ମାଟିର କାନ୍ଦିବା ଆଉ ତାର କହିବା, ତାର ପିଲାଟି ଯେତେବେଳେ ଆମେ ସମସ୍ତେ ବାପା ମା ହେଇଛେ, ପ୍ରତ୍ୟେକଟି ବାପା ମାଆଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଆଉ ପ୍ରତ୍ୟେକଟି ପିଲାଙ୍କର ଗୋଟେ ଗୋଟେ ସ୍ୱପ୍ନ ବି ଥାଏ ଆଜ୍ଞା, ଯେ ପିଲା ମୋର ବଡ଼ ହେବ। ଆଉ ଯେଉଁ ପିଲାଟି ଛୋଟଠୁ ବଡ଼ ହୋଇଥାଏ, ଆଜି ସେଇ ପିଲାଟିର ବାପା ଯେତେବେଳେ ତା ପାଖରେ ନାହିଁ, ବାପା ତା'ର ଛୋଟବେଳୁ ତାକୁ ଛାଡ଼ି ଦେଇ ଚାଲିଯାଇଛି, କିନ୍ତୁ ସେ ପିଲାକୁ ମା ଆଜି ଯେଉଁ ସଂସ୍କାରର ସହିତ ବଢ଼େଇଛି, ବହୁତ ଡରର ସହିତ ତାକୁ ବଢ଼େଇଛି, କେମିତି ପିଲାଟି ଗୋଟେ ସଂସ୍କାରୀ ହେବ। ଆଉ ସଂସ୍କାରୀ ହେଇକି ପିଲାଟି ପ୍ରତ୍ୟେକ ଦିନ ମାଆର ଚରଣ ଛୁଇଁକିନି ଯେତେବେଳେ ସିଏ ତା'ର କର୍ମକ୍ଷେତ୍ରକୁ ଯାଏ ବା ପାଠ ପଢ଼ିବା ପାଇଁ ଯାଏ, ପାଠ ପଢ଼ି ବିଗତ ଦିନରେ ସେ ବଡ଼ ହୋଇସାରିଛି। ବଡ଼ ହେଲା ପରେ ସିଏ ତା'ର ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଯାଇଛି, ମାଆର ଚରଣ ସ୍ପର୍ଶ କରି, କିନ୍ତୁ ଦୈବ ଦୁର୍ଘଟଣା ଯେ ଆଜି ଗାଡ଼ିର ଆକ୍ସିଡେଣ୍ଟ ହୋଇ ପିଲାଟିର ଆଜି ବ୍ରେନ୍ ହାମରେଜ୍ ହୋଇଯାଇଛି। ଆପଣ ଦେଖୁଥିବେ ମାଆଟି ଆପଣଙ୍କୁ ମାଗୁଛି ଯେ କାନି ପତେଇକିନି ଯେ ଆପଣମାନେ ମୋତେ କିଛି ସହଯୋଗ କରନ୍ତୁ, ମୁଁ ମୋ ପିଲାଟିର ମୁହଁରେ ହସ ଫୁଟେଇବି ବା ପିଲାକୁ ମୁଁ ଟ୍ରିଟମେଣ୍ଟ କରିବି। ଆଜ୍ଞା, କେତେ ଜଣ ଅଛନ୍ତି ଏମିତି ସହଯୋଗ କରିବା ପାଇଁ? ନୁଖୁରା ମୁଣ୍ଡକୁ ପଚାରେ କିଏ, ସମସ୍ତେ ତେଲିଆ ମୁଣ୍ଡରେ ତେଲ ଢାଳନ୍ତି। ଆପଣ ଦେଖୁଥିବେ ଆଜି ପିଣ୍ଟୁ ନନ୍ଦ, ଯେଉଁମାନଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଟଙ୍କା ସବୁକିଛି ଅଛି, କିନ୍ତୁ ସେଇମାନେ ଯଦି ଆଜି ସେମାନଙ୍କ ଯଦି କିଛି ଗୋଟିଏ ହେଉଛି ଆଉ ଇମୋସନାଲ୍ ଗୋଟେ ଜିନିଷ ସେମାନେ କ୍ରିଏଟ୍ କରୁଛନ୍ତି, ତ ଆପଣମାନେ ସେଠି କ'ଣ କରୁଛନ୍ତି ନା ତାଙ୍କୁ ତୁରନ୍ତ 10 ଟଙ୍କା, 50 ଟଙ୍କା, 50,000, 20,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ଆପଣ ଫୋପାଡ଼ି ଦେଇଗଲେ। କିନ୍ତୁ ଏ ଗରିବ ମାଆଟିକି କ'ଣ ସତରେ ଆପଣମାନେ ତାକୁ ସହଯୋଗ କରିବା ପାଇଁ କେବେ ଇଣ୍ଟରେଷ୍ଟେଡ଼ ହେବେ? ଆପଣ କେବେ ବି ଚେଷ୍ଟା କରିଛନ୍ତି? ଆପଣଙ୍କର ପ୍ରତ୍ୟେକ ଦିନର ଗୋଟେ ଆପଣ ପାନ ଖାଉଛନ୍ତି, ପାନ ଖାଇବା ପଇସାରୁ ଆପଣ ଟଙ୍କାଟିଏ, ଟଙ୍କାଟିଏ ମୁଁ କହୁନି, କୌଣସି ଭାଇମାନଙ୍କୁ ମୁଁ କହୁନି, ଆଜି ଏମିତି ଅନେକ ଲୋକ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ସମସ୍ତଙ୍କର ଏଇଭଳିଆ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ସମସ୍ତେ ଆମେ କଥାରେ କହୁଛେ କ'ଣ, ଆମେ ଓଡ଼ିଆ ଭାରି ବଢ଼ିଆ। ଯଦି ଆପଣ ପାନ ଖାଉଛନ୍ତି, ଦିନକୁ 20 ଟଙ୍କାର ପାନ ଖାଉଛନ୍ତି, ଗୋଟିଏ ଟଙ୍କା, ମାତ୍ର ଗୋଟିଏ ଟଙ୍କା ଆପଣ ଆଜି ଏ ଲୋକଟାର ବ୍ୟାଙ୍କ ଆକାଉଣ୍ଟରେ ପକାଇ ପାରିବେ। କିମ୍ବା ଆଜି ଯେଉଁ ମା ଭଉଣୀମାନେ ଆଜି ଫେସ୍ ୱାଶ୍ ହେଉଛନ୍ତି ବା ସେମାନେ କୌଣସି ମେକଅପ୍ ନେଉଛନ୍ତି ବା କିଛି ବି କରୁଛନ୍ତି କୌଣସି ଦିଗରେ, ସେଥିରୁ ଆପଣ ଟଙ୍କାଟା ବଞ୍ଚେଇକି ଆଜି ଏ ମାଆଟିକୁ ବି ସହଯୋଗ କରିପାରିବେ, ତା ପିଲାଟିର ଟ୍ରିଟମେଣ୍ଟ ହେଇପାରିବ। ଆଜି ଯେଉଁ ଭାଇମାନେ ମଦ ବି ପିଇ ଦେଉଛନ୍ତି, ଚାହିଁଲେ ଆପଣ ବି ଗୋଟିଏ ଟଙ୍କା ଖର୍ଚ୍ଚ ମାନେ ପଠେଇକିନି ତାକୁ ଆଜି ଭଲ ବି କରିପାରିବେ। ଯେଉଁ ଯୁବକ ପିଢ଼ି ବର୍ତ୍ତମାନ ଦେଖୁଥିବେ, ଆଜି ଯୁବକ ଯୁବତୀ ଅଛନ୍ତି, ୟଙ୍ଗ ଜେନେରେସନ୍ର ପିଲାମାନେ ମୋବାଇଲରେ ସେମାନେ ନେଟ୍ ପ୍ରତ୍ୟେକ ଦିନ ରିଲ୍ସ କରୁଛନ୍ତି ବା ଇନଷ୍ଟାଗ୍ରାମରେ ସେମାନେ ତାଙ୍କର ନିଜର ପଇସାକୁ ଅତିବାହିତ କରୁଛନ୍ତି। ତେଣୁ ସେ ଭାଇ ଭଉଣୀମାନଙ୍କୁ ବି ମୁଁ ନିବେଦନ କରୁଛି, ସେମାନେ ଚାହିଁଲେ ବି ଗୋଟିଏ ଟଙ୍କା ବି ସେ ଭାଇକି ଦେଇପାରିବେ। କିନ୍ତୁ ଯେଉଁ ଭାଇମାନେ ତାଙ୍କ ପାଖରେ ପଠେଇବାର କୌଣସି ଶୈଳୀ ସେମାନେ ଜାଣିନାହାନ୍ତି ବା ତାଙ୍କ ପାଖରେ କୌଣସି ପଇସା ହିଁ ନାହିଁ ବା ସେ ପଠେଇବା ପାଇଁ ଚାହୁଁଥିଲେ ବି ପଠେଇ ପାରୁନାହାନ୍ତି, ଏମିତି କିଛି ନା କିଛି ଗୋଟେ ଅସୁବିଧା ସେମାନଙ୍କ ପାଖରେ ଅଛି। କିନ୍ତୁ ସେ ଭାଇମାନେ ଆପଣମାନେ ତ ସବୁଠୁ ବଡ଼ ସହଯୋଗ ଆପଣ କରିପାରିବେ। କ'ଣ ଆପଣ ସହଯୋଗ କରିବେ, ମୁଁ ଆପଣଙ୍କୁ ସେ କଥା କହୁଛି। ଆପଣମାନେ ମୋବାଇଲରେ ନିଶ୍ଚିତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେଇ ଭିଡ଼ିଓଟିକି ଯଦି ଆପଣ ଚ୍ୟାନେଲ୍ ମାଧ୍ୟମରେ ଯଦି ସେୟାର କରୁଛନ୍ତି ବା ସବସ୍କ୍ରାଇବ୍ କରୁଛନ୍ତି, ଅନ୍ୟମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ସେୟାର ଆପଣଙ୍କ ସବସ୍କ୍ରାଇବ୍ ଅନ୍ୟମାନଙ୍କ ପାଖରେ ପହଞ୍ଚୁଛି, ତ ଯେଉଁମାନେ ସହଯୋଗ କରୁଥିବା ଲୋକ, ଯେଉଁମାନଙ୍କୁ ଏ ବାବଦରେ ଜଣା ଅଛି, ସେମାନେ ଏଠି ସହଯୋଗ କରିପାରିବେ। କିନ୍ତୁ ଆଜ୍ଞା, ଏ ଜାଗାରେ ଯଦି ରାନୀ ପଣ୍ଡା ହେଇଥାନ୍ତା ବା କୌଣସି ଚର୍ଚ୍ଚିତ ଚେହେରା ପ୍ରିୟଦର୍ଶିନୀ ହୁଅନ୍ତୁ ବା ରାନୀ ପ୍ରିୟଦର୍ଶିନୀ ଯେମିତି କୁହନ୍ତୁ, ନିଶା ମହାରଣା କୁହନ୍ତୁ, ଆଜ୍ଞା ଭିଡ଼ିଓଟିକୁ ତ ଅନେକ ଲୋକ ଅନେକ ଜାଗାରେ ସେୟାର କରିଦେବେ ଆଉ ଚିହ୍ନା ମୁହଁକୁ ଲୋକ ବହୁତ ପଇସା ଫୋପାଡ଼ି ଦେବେ, ଯାହା ପାଖରେ ଯାହା ଅଛି, ମାନେ ତେଲିଆ ମୁଣ୍ଡରେ ତେଲ ଢାଳିବା ଭଳି ଲୋକ ଢାଳିଦେବେ। କିନ୍ତୁ ଗୋଟିଏ ଟଙ୍କା ଆଜ୍ଞା, ମୁଁ ସମସ୍ତଙ୍କୁ କହୁଛି, ଗୋଟିଏ ଟଙ୍କା, କାହା ମୁଁ କାହାକୁ କହୁନି ଆପଣ 100 ଟଙ୍କା ବି ଦିଅନ୍ତୁ, ନାଇଁ, ଗୋଟିଏ ଗୋଟିଏ ଟଙ୍କା ଦେଲେ ଓଡ଼ିଶାର ଆପଣ କେତେ ଲୋକ ହେଲେଣି। ଆଜି ସେ ପିଲାର ଆଇସିୟୁରେ ଟ୍ରିଟମେଣ୍ଟ ହେବା ପାଇଁ ଯେଉଁ 70-80 ହଜାର ଟଙ୍କା ଯେଉଁ ଆବଶ୍ୟକ, ସେ ମାଆକୁ, ମା ଯେଉଁ କାନ୍ଦୁଛି କହୁଛି, ଆପଣ ବିଶ୍ୱାସ ହେଉଥିବ ନ ହେଉଥିବ, ଆପଣ ପ୍ରାକ୍ଟିକାଲ ଆସି ଦେଖନ୍ତୁ। ମୋ ଯୋଗାଯୋଗ ନମ୍ବର ମୁଁ ଆପଣଙ୍କୁ ଦେଇଛି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଆଜି ଏଇ ଯେଉଁ ଭାଇମାନେ ଯିଏକି ଫେସବୁକ୍ରେ ସେମାନେ ତାଙ୍କର ଭିଡ଼ିଓ ପୋଷ୍ଟ କରିଛନ୍ତି, ଭିଡ଼ିଓ ତ ନୁହଁ, ଫଟୋ ପୋଷ୍ଟ କରିଛନ୍ତି, ଆଉ ସେମାନେ ତୁରନ୍ତ ଯାଇକି ସେମାନଙ୍କୁ ସହଯୋଗ କରିଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ? ଶ୍ରୀକାନ୍ତ ପରିଡ଼ା। ଆଜ୍ଞା, କ'ଣ ହେଇଥିଲା ଆପଣଙ୍କର ଏଇ ଯେଉଁ ଗାଁରେ, ଏଇ ଯେଉଁ ପିଲା ଯିଏକି ତାଙ୍କର ଆକ୍ସିଡେଣ୍ଟ ହେଇଛି, ଟିକେ ବିସ୍ତୃତ ଭାବରେ ଟିକେ ଆମକୁ ଜଣେଇବେ? ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ସେ ଗୋଟେ ଚାକିରିର ଇଣ୍ଟରଭ୍ୟୁ ଦେବାକୁ ପୋଲିସ ଡିପାର୍ଟମେଣ୍ଟର ବାଇକ୍ରେ ଯାଉଥିଲା କଟକ ସାଲେପୁର ପାଖରେ ତାର ଆକ୍ସିଡେଣ୍ଟ ହେଲା, ସାଲେପୁର କୁଳିଆ। ଆଚ୍ଛା, ଆକ୍ସିଡେଣ୍ଟ ହେଲା ଫଳରେ ତାର ବର୍ତ୍ତମାନ ଯେଉଁ ତାର ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ହେଲା ପରେ ଏବେ ତାଙ୍କର ଅବସ୍ଥା କ'ଣ, କେଉଁ ପ୍ରକାର ଅଛି? ଅବସ୍ଥା ସାମାନ୍ୟ ଟିକେ ଉନ୍ନତ ଜଣାଯାଉଛି, କିନ୍ତୁ ସେମିତି କିଛି ଠିକ୍ ସେ ଲୋକଙ୍କୁ ଚିହ୍ନି ପାରୁନି କି ଚିହ୍ନି ଯଦି ବି ତାର ମେମୋରି ଟିକେ ଟିକେ ମନେ ପଡ଼ୁଛି, ସେ ନାଁ କହିପାରୁନି, ପୁଣି ଭୁଲି ଯାଉଛି। ତାର ଏଇଭଳିଆ ମେମୋରି ଫେଲ୍ ବାଗିଆ ଲାଗୁଛି ଆଉ। ତ ଏ ବାବଦରେ ତାଙ୍କର ପୁଣି ପୁନର୍ବାର ଗୋଟେ ଅପରେସନ୍ ହେବ? ଆଜ୍ଞା। ତେଣୁ ଅପରେସନ୍ ପାଇଁ ସେ ଆର୍ଥିକ ସହାୟତା ଖୋଜୁଛନ୍ତି, ତ ସେ ବାବଦରେ ଆପଣ କ'ଣ କହିବେ? ସେ ବାବଦରେ ତାଙ୍କର ତ ଆର୍ଥିକ ଏତେ ଅବସ୍ଥା ଭଲ ନାହିଁ। ସେ ବାବଦରେ ଆପଣମାନଙ୍କ ସହଯୋଗରେ ଯଦି କିଛି ସାହାଯ୍ୟ ହେଇପାରନ୍ତା, ଭଲ ହୁଅନ୍ତା। ଭାଇ, ସେଦିନ କ'ଣ ହେଇଥିଲା ତମର? ସେଦିନ ମୋର ଇଏ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। କୋଉଠିକି ଯାଇଥିଲ, କ'ଣ ପାଇଁ ଯାଇଥିଲ? ଯାଇଥିଲି ଇଣ୍ଟରଭ୍ୟୁର ଇଏ ଦେବା ପାଇଁ ଇଏ ଆଉ। ସେଠୁ କ'ଣ ହେଲା, ବାଟରେ କ'ଣ ହେଲା? ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆଚ୍ଛା, ତାପରେ? ତାପରେ ଆଉ ଆଉ କିଛି ଜାଣିନ? ନାଇଁ, ଆଉ କିଛି ଜାଣିପାରିଲିନି। ଆଚ୍ଛା, ଏବେ କ'ଣ ମାନେ ଚିନ୍ତାଧାରା କରିଛ? ଏବେ ଦେହ ଭଲ ଲାଗୁଛି ନା ଭଲ ଲାଗୁନି? ଏବେ ଦେହ ଭଲ ଲାଗୁନି, ଆଉ ଘରେ ଯେଉଁ ଇଏ କରୁଛନ୍ତି ସେଇଟା ଟିକେ ଭଲରେ ମୁଁ ରହୁଛି ଏଇଠି ଆଉ। କ'ଣ ଘରେ କରୁଛନ୍ତି? ଘରେ ରୋଷେଇ ଫୋଷେଇ ଇଏ କରିକିନା ସବୁ ଭଲସେ ଖାଇବା ଫାଇବା ଦେଉଛନ୍ତି ଟିକେ ଆଉ। ଏଇ ଯେଉଁ ପୁଅ ଆପଣଙ୍କର, ଯିଏକି ମାଆର ଚରଣ ଛୁଇଁକିନି, ପ୍ରତ୍ୟେକଟି ସନ୍ତାନ ଯେତେବେଳେ ଜନ୍ମ ଦେଇଥାନ୍ତି ଆପଣ ବା ଦୁନିଆର ସମସ୍ତ ଲୋକ ବି ଜନ୍ମ ଦେଇଥାନ୍ତି, ସେ ପିଲାଟି ବଡ଼ ହୁଏ। ବଡ଼ ହେଲା ପରେ ସେ ଚାକିରି କରିବା ପାଇଁ ସେ ସ୍ୱପ୍ନ ଦେଖିଥାଏ ବା ସେ ତା କର୍ମକ୍ଷେତ୍ରରେ ଯିବା ପାଇଁ ସେ ଆଗକୁ ଚେଷ୍ଟା କରିଥିଲା। ତେଣୁ ଆପଣ ବି ତାର କର୍ମକ୍ଷେତ୍ରକୁ ଅନେଇ ବସିଥିଲେ, ତା ସ୍ୱପ୍ନ କେମିତି ସାକାର ହେଉ। କିନ୍ତୁ ଆଜି ସେଇ ପିଲାଟି ଆଜି କର୍ମକ୍ଷେତ୍ରକୁ ଯିବା ସମୟରେ, ସେ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ତାର ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ପରେ ତାର କ'ଣ କ'ଣ ହେଇଛି, ସେ ବାବଦରେ ବିସ୍ତୃତ ଭାବରେ ଆପଣ ଟିକେ ଜଣାନ୍ତୁ। ତାର ଗୋଟିଏ ହାତ, ଗୋଟିଏ ଗୋଡ଼ ଚଳୁନି, ଆଉ ତାର ବ୍ରେନ୍ କିଛି କାମ ବି କରୁନି। ଆଚ୍ଛା, ମୋତେ ପ୍ରଥମରୁ କୁହନ୍ତୁ ଯେ ସେ ସେଦିନ କ'ଣ ହେଇଥିଲା, କ'ଣ ପାଇଁ ଯାଇଥିଲା? ସେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆମ ଘର ପାଖରୁ ଆଉ ଗୋଟେ ପୁଅଟି ସାଙ୍ଗରେ ଯାଇଥିଲା। ସେ ପୁଅ କହିବା କଥା ଯେ ବସ୍ଟି ଆସିଲା, ମୁଁ କାଟିଦେଲି, ଆଉ ଇଏ ଛିଟିକି ହିଁ ପଡ଼ିଗଲା ରାସ୍ତା ଉପରେ। ତାପରେ ତାକୁ ସେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଯାଇ ଆମକୁ ଫୋନ୍ କଲାବେଳକୁ ଆମେ ଯାଇ ସନ୍ଧ୍ୟା 5ଟା 6ଟା ବେଳେ ଯାଇ ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳକୁ ଆମ ପୁଅ ବେଡ଼ ଦେହରେ ଶୋଇଛି, ଯାଇକି ଆଉ ଆମକୁ ଚିହ୍ନି ବି ପାରୁନି। ଆଚ୍ଛା, ବର୍ତ୍ତମାନ ତ ମୁଁ ପୁଅର ଯାହା ସ୍ଥିତି ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥିବେ ଯେମିତି ମାନେ ଯେଉଁ ପିଲା ଆଜି ବାପା ମାଆଙ୍କର ସ୍ୱପ୍ନ ସାକାର କରିବା ପାଇଁ ଯାଉଥିଲା, ବର୍ତ୍ତମାନ ଦେଖନ୍ତୁ ତାର ଅବସ୍ଥା ବର୍ତ୍ତମାନ କ'ଣ। ତାକୁ ମୁଁ ପଚାରୁଛି, ଯଦି ଗୋଟେ ସେ ପିଲାକୁ ଯଦି ମୁଁ କିଛି ପଚାରୁଛି ଗୋଟେ ଦିଗରେ ଆସି ମୋତେ କହୁଛି ଆଉ ଗୋଟେ ଦିଗରେ, ମାନେ ମାନସିକ ସ୍ଥିତି ଏଭଳି ଭାବରେ ବିଗିଡ଼ି ଯାଇଛି। ଆଉ ବର୍ତ୍ତମାନ ମୋତେ କୁହନ୍ତୁ ଯେ ଏ ପିଲାର ଯେଉଁ ବ୍ରେନ୍ର ଯେଉଁ ମାଡ଼ ହେଇଛି, ଆଉ ତାପରେ ତାର ଯେଉଁ ଖପୁରୀ ବିଷୟରେ ଯେଉଁ ଆପଣ ମୋତେ କହୁଥିଲେ, କ'ଣ ମୋତେ ଟିକେ କୁହନ୍ତୁ ସେ ବାବଦରେ। ଡାକ୍ତର ଆମକୁ କହିଲେ ଯେ କି ତାର ଖୁପୁରୀଟା ଯିବ, ଅପରେସନ୍ ହେବ, ଆଉ ସେ ଖୁପୁରୀଟା ଯାଇ ତା ନିଜ ଦେହରେ ହିଁ ରହିବ, 3 ମାସ ପରେ ତା ଜାଗାରେ ଯାଇକିରି ଲାଗିବ। ଆମେ ଡକ୍ଟରଙ୍କ କଥା ବିଶ୍ୱାସ କରି ତାଙ୍କ ପାଖରୁ ଅପରେସନ୍ କରି ଘରକୁ ଆଣିଛୁ। ଆଚ୍ଛା, ଆପଣ ଯେଉଁ ଅପରେସନ୍ ତାଙ୍କୁ କଲେ, ଅପରେସନ୍ କଲା ପରେ ବର୍ତ୍ତମାନ ତାଙ୍କର ଆଉ କ'ଣ ପୁନର୍ବାର କିଛି ଅପରେସନ୍ ହେବାର ଅଛି? ଅଛି ତିନି। ଆଚ୍ଛା, ଏଇ ଯେଉଁ ଅପରେସନ୍ ଆପଣଙ୍କର ହେବ, ଆର୍ଥିକ ସହାୟତା ଆପଣ ଯେଉଁ ପ୍ରକାର ବର୍ତ୍ତମାନ ଲୋଡ଼ୁଛନ୍ତି ବା ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁ। କିନ୍ତୁ ମୋ ପିଲାକୁ ଯେତେବେଳେ 8 ବର୍ଷ ହେଇଥିଲା, ତା ବାପ ଛାଡ଼ି ଦେଇ ଚାଲି ଯାଇଥିଲା। ଓହୋ, ବାପା ବି ନାହାନ୍ତି ତାଙ୍କର? ନା। ତେଣୁ ମୁଁ ମୋ ଛୋଟ ଛୋଟ ପିଲାଙ୍କୁ ବହୁତ କଷ୍ଟରେ ମୁଁ ମଣିଷ କରିଛି ବାପା। ମୁଁ ମୋ ପିଲାଙ୍କ ପାଇଁ ଗୋରୁ ପାଳିଛି, ବରଙ୍କର ବି ମୁଣ୍ଡ ବି ନାଗିଛି। ମାଟିର ଦୁଃଖ କାହାଣୀ ଆପଣ ଦେଖୁଥିବେ ଯେ ଛୋଟ ପିଲାଟି ବେଳୁ ଯେତେବେଳେ ବାପା ନଥାଏ, ବାପା ନଥିଲା ବେଳେ ମା କେଉଁ ପ୍ରକାର ମାନେ ଅଧାର ଦେଇ ପିଲାକୁ ଛୋଟଠୁ ବଡ଼ କରି ସିଏ ଯେତେବେଳେ ତାର ସ୍ୱପ୍ନ ସାକାର କରିବା ପାଇଁ ଯାଉଛି, ପିଲା ଆଜି ଏଇଭଳିଆ ଅବସ୍ଥାରେ ପଡ଼ିଛି, ତାର ଆକ୍ସିଡେଣ୍ଟ ହେଇଛି, ମାଆର କୋହ କେଉଁ ପ୍ରକାର ହେଉଥିବ ଆପଣମାନେ ଦେଖିପାରୁଥିବେ। ମା, ଆପଣ ଏଇ ଯେଉଁ ପୁଅର ଚିକିତ୍ସା ନିମନ୍ତେ ଆପଣ କ'ଣ ରାଜ୍ୟବାସୀଙ୍କୁ ଆଉ ସରକାରଙ୍କୁ କହିବେ? କାନି ପତେଇ ଅନୁରୋଧ କରୁଛି, ମୋତେ ଗୋଟିଏ ଗୋଟିଏ ଟଙ୍କା ଦେଲେ ମୁଁ ମୋ ପୁଅକୁ ଭଲ କରିପାରିବି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ମାଆଟିର ଯେଉଁ କୋହ, ମାଆଟିର ଯେଉଁ ଆଖିର ଲୁହ ଆଉ ପିଲାଟିର ଚିକିତ୍ସା ନିମନ୍ତେ ମା ଯେଉଁଭଳି ଆଜି ଚିରାଫଟା ଶାଢ଼ୀ ବି ପିନ୍ଧିଛି, ଦେଖିପାରୁଥିବେ ମାନେ କେଉଁ ପ୍ରକାର ଅବସ୍ଥାରେ ମା ଅଛି। ଆଉ ସେ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତାକୁ ଟଙ୍କା ଟଙ୍କାଟା ସହଯୋଗ କରନ୍ତୁ, ମାତ୍ର ଟଙ୍କା ଟଙ୍କାଟା ସହଯୋଗ କରନ୍ତୁ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମା ସେ ତ ଦୁନିଆରେ ପୂଜା ପାଉଥିବ, ମା ପରି, ମା ପରି, ମା ପରି କିଏ ହବ? ଇଏ ଆପଣଙ୍କର କ'ଣ ହେବେ? ଆଜ୍ଞା, ଇଏ ମୋ ଦିଅର ହେବେ। ଦିଅର ତ ନୁହଁ, ପୁଅ ସମାନ। ଆଜ୍ଞା, କ'ଣ ହେଇଥିଲା ସେଦିନ? ଆଜ୍ଞା, ଆକ୍ସିଡେଣ୍ଟରେ ବ୍ରେନ୍ ହ୍ୟାଙ୍ଗ ହେଇଯାଇଛି। ଯେ କେଉଁ ଅସୁବିଧାରେ ତାଙ୍କର ଅଛି, ସେଟା ପରିପୂର୍ଣ୍ଣ ହେବା ପାଇଁ ଆପଣ ସହଯୋଗ ହାତ ଖୋଜୁଛନ୍ତି? ଆଜ୍ଞା, ସରକାର ଆମର ଅପରେସନ୍ କରିଛୁ। ଆଜ୍ଞା, ଅପରେସନ୍ 3 ମାସ ପାଇଁ ଆମର ତାର ଯେଉଁ ମୁଣ୍ଡରୁ ଆସି ଖୋପଡ଼ିଟା ଆସି ପେଟରେ ଅଛି, ସେଟା 3 ମାସ ପୂର୍ବେ ଲାଗିବ, ମାନେ ମାର୍ଚ୍ଚ। ମୁଣ୍ଡରୁ ଖୋପିଡ଼ି ଆସିକିନି ପେଟରେ ଅଛି। ପେଟରେ ଅଛି। ଆଜ୍ଞା, 3 ମାସ ସେଟା ଅପରେସନ୍ ହେଇ ପୁଣି ତା ଜାଗାରେ ଆଜ୍ଞା ଲାଗିବ। ଆଚ୍ଛା, ସେଥିପାଇଁ ଯେଉଁ ଅର୍ଥ ରାଶି ଆବଶ୍ୟକ ଅଛି, ତ ଆପଣଙ୍କ ପାଖରେ ସରକାରଙ୍କର ବିଜୁ ସ୍ମାର୍ଟ କାର୍ଡ଼ ନିଶ୍ଚିତ ଥିବ? ଆଜ୍ଞା। ତ ଏଇ ବିଜୁ ସ୍ମାର୍ଟ କାର୍ଡ଼ରେ ତ ଆପଣ ଚାହିଁଲେ ତାଙ୍କୁ ସରକାରଙ୍କ ମାନେ ଯେଉଁ ମେଡ଼ିକାଲ ଅଛି ବା ପ୍ରାଇଭେଟ ମେଡ଼ିକାଲ ଅଛି, ସେଠି ଆପଣ ଟ୍ରିଟମେଣ୍ଟ ତାଙ୍କୁ କରେଇ ପାରିବେ ଫ୍ରିରେ। ଆଜ୍ଞା, ଆମେ ଯେତେବେଳେ ସରକାର ଯେତେବେଳେ ଆଡ଼ମିସନ୍ ଆମର ହେଇଯାଇଥିଲା, ଆମେ ଯେତେବେଳେ ମ୍ୟାଡ଼ାମ୍ ଆମକୁ କହିଲେ କି ଆପଣ ଯାଇ ଟିକେ ପ୍ରାଇଭେଟ୍ରେ ଯୋଗାଯୋଗ କରନ୍ତୁ, ଆମେ ଆଜ୍ଞା ଯେଉଁ କାର୍ଡ଼ ଆଉ ତାର ମାନେ ମେଡ଼ିକାଲ ରିପୋର୍ଟ ନେଇକିନି ପ୍ରାଇଭେଟ୍ ଅସ୍ମିନୀକୁ ଯାଇଥିଲୁ। ଅସ୍ମିନୀରେ କହିଲେ ଆପଣଙ୍କର କାର୍ଡ଼ରେ 5 ଲକ୍ଷ ଅଛି, 5 ଲକ୍ଷର ମେଡ଼ିସିନ ଖର୍ଚ୍ଚ ପ୍ଲସ୍ ତାର ଅପରେସନ୍ ଖର୍ଚ୍ଚ ହେଇଯିବ, କିନ୍ତୁ ଆପଣଙ୍କୁ 80,000 ମାନେ ଦିନକୁ ତୁମକୁ ଦେବା ପାଇଁ ପଡ଼ିବ ଆଇସି ଖର୍ଚ୍ଚ। ଆମର ତ 80,000 ଆମେ ଖାଇବାକୁ ପାଉନୁ, 80,000 ଆଣିବୁ କେଉଁଠି? ପିଲାକୁ ଭଲ କରିବୁ କେମିତି? ଓହୋ, ମାନେ ବର୍ତ୍ତମାନ ମାନେ ଆପଣଙ୍କର କହିବା କଥା, ହଁ, ସରକାରଙ୍କର ଯୋଉ ବିଜୁ ସ୍ମାର୍ଟ କାର୍ଡ଼ ଅଛି, ସେଥିରେ ଆପଣଙ୍କୁ ଅପରେସନଟା ହେଇପାରିବ, କିନ୍ତୁ ଆଇସିୟୁ ର ଯୋଉ ପଇସା ଯୋଉଟା ଡିମାଣ୍ଡ କଲେ ସିଏ ଯେ ସେଇଟା ପ୍ରତିଦିନ ଆପଣଙ୍କୁ 60ରୁ 70 ହଜାର ଲାଗିଯିବ, 80,000 ଲାଗିଯିବ। ତେଣୁ ଏଇ ପଇସା ଆପଣଙ୍କ ପାଖରେ ନାହିଁ, ଯାହାଦ୍ୱାରା କି ଆଜି ପିଲାଟି ତାର ମାନେ ଅପରେସନ ହେଇପାରୁନି ଆଉ କଷ୍ଟ ଯନ୍ତ୍ରଣାରେ ପିଲାଟି ଛଟପଟ ହେଉଛି। ମାନସିକ ବିକୃତିରେ ବର୍ତ୍ତମାନ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ପିଲାଟିର ଅବସ୍ଥା ଅଛି। ତେଣୁ ଏଇ ଭାବରେ ଆପଣମାନେ ସରକାରଙ୍କଠୁ, ଆଚ୍ଛା, ଆପଣ ସରକାରଙ୍କଠୁ କ'ଣ ଆବଶ୍ୟକ, ମାନେ କ'ଣ ଚାହୁଁଛନ୍ତି? ଆମେ କିଛି ସାହାଯ୍ୟ ଆମକୁ କଲେ ଆମ ପିଲାକୁ ଆମେ ଅପରେସନ୍ କରିବା ପାଇଁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ସମସ୍ତଙ୍କୁ ନିବେଦନ କରିବି ଯେ ଯେଉଁ ଭାଇ ଭଉଣୀମାନେ ଆପଣମାନେ ମିନତି ଓଡ଼ିଆ ଟିଭି 5205 ର ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମା ତାଙ୍କର କାନ୍ଦିକି ବର୍ତ୍ତମାନ କହିଲେ, ମା ଆଉ ପିଲାଟିକି ବି ଆପଣ ଦେଖୁଛନ୍ତି, ତେଣୁ ଆପଣ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ବାକି ରହିଲା ଆପଣଙ୍କର ଏଇ ଯେଉଁ ସହଯୋଗର ହାତ ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ବଢ଼େଇବେ, ଆପଣଙ୍କର ଫୋନ୍ପେ ଗୁଗୁଲ୍ ପେ ନମ୍ବର ଅଛି କି? ଆଜ୍ଞା, ଆମର ତ ଫୋନ୍ ପେ ନାହିଁ। ଆଜି ଆମେ ବ୍ୟାଙ୍କ ଯାଇକିନି ଆଜ୍ଞା ଯେ ଆମ ନମ୍ବର ଲିଙ୍କ କରିଛୁ ବ୍ୟାଙ୍କ ବହିରେ, ତ ଆଜି ଆମେ ଖୋଲିବୁ। ଆଚ୍ଛା, ମାନେ ଆପଣଙ୍କ କହିବା କଥା ହେଉଛି ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେଥିରେ ମୋବାଇଲ ନମ୍ବର ଲିଙ୍କ ନଥିଲା। ଆଜ୍ଞା। ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବର ଅଲରେଡି ଲିଙ୍କ କରି ଆପଣ ଆସିଛନ୍ତି। ଆଜ୍ଞା। ଆପଣ ସେ ବାବଦରେ ଗୋଟେ ଫୋନ୍ ପେ ଗୁଗୁଲ୍ ପେ ଆପଣ ଖୋଲିବେ? ଆଜ୍ଞା। ଆଚ୍ଛା, ଠିକ ଅଛି। ଆପଣଙ୍କର ଏଇ ଯୋଉ ଆକାଉଣ୍ଟ ନମ୍ବର କ'ଣ ଅଛି, ଯୋଉ ଆକାଉଣ୍ଟରେ ଲୋକ ପଇସା ଦେବେ? ମାନେ ସରି, ଆକାଉଣ୍ଟ ନମ୍ବର ନୁହେଁ, ମାନେ କୋଉ ବ୍ୟାଙ୍କର ଆକାଉଣ୍ଟ ଅଛି? ଆମର ଏଇଟା ଷ୍ଟେଟ୍ ବ୍ୟାଙ୍କରେ ଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଆଜ୍ଞା। କୋଉଠିକା ବ୍ରାଞ୍ଚ ଇଏ? ଏଇଟା କେନ୍ଦ୍ରାପଡ଼ା ବ୍ରାଞ୍ଚ। କେନ୍ଦ୍ରାପଡ଼ା ବ୍ରାଞ୍ଚ, ଠିକ ଅଛି। ଆକାଉଣ୍ଟଟା କାହା ନାଁରେ ଅଛି? ପିଙ୍କି ଦାସ ନାଁରେ। ପିଙ୍କି ଦାସ? ଆଜ୍ଞା। ଆଚ୍ଛା, ପିଙ୍କି ଦାସ, ଯିଏକି ଆପଣଙ୍କର ଏଇ ପରିବାରର ଜଣେ ସଦସ୍ୟ? ଆଜ୍ଞା। ଠିକ ଅଛି। ତ ତାଙ୍କ ଆକାଉଣ୍ଟକୁ ଯଦି ସହଯୋଗ କରିବେ ଦର୍ଶକମାନେ, ତ ଆପଣ ସେ ପଇସା ପାଇଲେ ଆପଣ ତାଙ୍କୁ ସେ ପଇସା ଆପଣଙ୍କ ସଠିକ ଭାବରେ ପହଞ୍ଚି ପାରିବ। ଆଜ୍ଞା। ରଖିବୁ ଲୋ ମା ଅମୃତମୟୀ ତୁ ମା ଲୋ ମା, ଅଣତ ଘୋଡ଼େଇ ରଖିବୁ ଲୋ ମା।